ଆଜି ଆମେ ଶୁଣିବା କୃଷ୍ଣଙ୍କ ମୁଣ୍ଡରେ ମୟୂର ପର କାହିଁକି ଅଛି। ଯେତେବେଳେ ଆମେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ଚିନ୍ତା କରୁ ସେତେବେଳେ ଆମ ମନରେ ଯେଉଁ ସବୁଠାରୁ ମନୋରମ ରୂପ ଉଭା ହୁଏ ତାହା ହେଉଛି ବଂଶୀଧାରୀ, ହଳଦିଆ ବସ୍ତ୍ର ପରିଧାନ, ବନମାଳାରେ ସଜ୍ଜିତ ଏବଂ ତାଙ୍କ ମସ୍ତକରେ ସଜ୍ଜିତ ସେହି ଦିବ୍ୟ ମୟୂରପର। ଏହି ମୟୂରପର କେବଳ ଏକ ଅଳଙ୍କାର ନୁହେଁ, ଏହା ଏକ ଗଭୀର ରହସ୍ୟ, ଏକ ବାର୍ତ୍ତା ଯାହା ନିଜ ଭିତରେ ଜୀବନର ସମଗ୍ର ଦର୍ଶନକୁ ଧାରଣ କରିଥାଏ। ପ୍ରଭୁ ଶ୍ରୀକୃଷ୍ଣ ରାଜାମାନଙ୍କ ପରି ସୁନା, ରୂପା, ହୀରା, ମୁକ୍ତିର ମୁକୁଟ ବାଛିନଥିଲେ, ବରଂ ତାଙ୍କ ମସ୍ତକକୁ ଏକ ସରଳ, ପ୍ରାକୃତିକ ଏବଂ ଉପହାର ଏକ ମୟୂରପର ସହିତ ସଜ୍ଜିତ କରିଥିଲେ। ଏହା ଆମକୁ ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ସୌନ୍ଦର୍ଯ୍ୟ ଭୌତିକ ଐଶ୍ୱର୍ଯ୍ୟରେ ନୁହେଁ, ବରଂ ପ୍ରକୃତିର ସରଳତାରେ ଅଛି। ଶ୍ରୀକୃଷ୍ଣଙ୍କ ଏହି ପ୍ରତିମୂର୍ତ୍ତି ଆମକୁ କୁହେ ଯେ ଯେତେବେଳେ ଆମେ ଈଶ୍ୱରଙ୍କ ସହିତ ସଂଯୋଗ କରିବାକୁ ଚାହୁଁ, ଆମକୁ ଏକ ସରଳ ହୃଦୟ ଆବଶ୍ୟକ, ଅହଙ୍କାର ନୁହେଁ। କାହାଣୀ ଅନୁସାରେ ଯେତେବେଳେ ଶ୍ରୀକୃଷ୍ଣ ବଂଶୀ ବଜାଇଲେ ସେତେବେଳେ କେବଳ ଗୋପୀ, ଗୋପାଳକ ଏବଂ ଗାଈମାନେ ମନ୍ତ୍ରମୁଗ୍ଧ ହୋଇ ଠିଆ ହୋଇନଥିଲେ, ବରଂ ବୃନ୍ଦାବନର ମୟୂରମାନେ ମଧ୍ୟ ସୁମଧୁର ସ୍ୱରରେ ନାଚିଥିଲେ। ସେମାନେ ଆନନ୍ଦରେ ନାଚିଥିଲେ ଏବଂ ପ୍ରଭୁଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସେମାନଙ୍କର ପର ଅର୍ପଣ କରିଥିଲେ। ଗୋଟିଏ ଦିନ ଏକ ମୟୂର ପ୍ରେମର ସହିତ ପ୍ରଭୁଙ୍କ ପାଦରେ ନିଜର ପର ଅର୍ପଣ କରିଥିଲା। ଶ୍ରୀକୃଷ୍ଣ ପ୍ରେମର ସହିତ ଉପହାର ଗ୍ରହଣ କରି ନିଜ ମସ୍ତକରେ ପିନ୍ଧାଇଥିଲେ। ଏହାର ଅର୍ଥ ହେଉଛି ଯେତେବେଳେ ଜଣେ ଭକ୍ତ ତାଙ୍କର ପ୍ରେମର ସର୍ବୋତ୍ତମ ପ୍ରଦାନ କରନ୍ତି, ପ୍ରଭୁ ଏହାକୁ ସର୍ବଦା ତାଙ୍କ ମସ୍ତକରେ ପିନ୍ଧନ୍ତି। ଜଣେ ଭକ୍ତର ପ୍ରକୃତ ଭକ୍ତି ପ୍ରଭୁଙ୍କ ପାଇଁ ଏକ ରାଜକୀୟ ମୁକୁଟ ଠାରୁ ମଧ୍ୟ ମହାନ। ଏହି କାରଣରୁ ଶ୍ରୀକୃଷ୍ଣଙ୍କ ମୟୂରପର ଭକ୍ତ ଏବଂ ପ୍ରଭୁଙ୍କ ମଧ୍ୟରେ ପ୍ରେମର ସର୍ବୋତ୍ତମ ଗ୍ରହଣର ପ୍ରତୀକ। ମୟୂରପରର ଅନେକ ରଙ୍ଗ ଅଛି, ନୀଳ, ସବୁଜ, ହଳଦିଆ, ସୁବର୍ଣ୍ଣ। ଏହି ରଙ୍ଗଗୁଡ଼ିକ କେବଳ ସୌନ୍ଦର୍ଯ୍ୟର ପ୍ରତୀକ ନୁହେଁ, ବରଂ ଜୀବନର ଭାବନାର ମଧ୍ୟ। ନୀଳ ରଙ୍ଗ ଅନନ୍ତ ଆକାଶ ଏବଂ ଗଭୀର ସମୁଦ୍ର ପରି ଈଶ୍ୱରଙ୍କ ଅନନ୍ତତାକୁ ଦର୍ଶାଏ। ସବୁଜ ରଙ୍ଗ ଶାନ୍ତି ଏବଂ କରୁଣାର ପ୍ରତୀକ। ହଳଦିଆ ରଙ୍ଗ ଆନନ୍ଦ ଏବଂ ଆଶାର ପ୍ରତୀକ ଏବଂ ସୁବର୍ଣ୍ଣ ରଙ୍ଗ ଦିବ୍ୟତା ଏବଂ ଆଲୋକର ପ୍ରତୀକ। ଯେତେବେଳେ ଆମେ ଏକ ମୟୂରପର ଦେଖେ, ଏହା ଆମକୁ କୁହେ ଯେ ଜୀବନ ଅନେକ ରଙ୍ଗର ସଙ୍ଗମ। ସୁଖ, ଦୁଃଖ, ପ୍ରେମ, ବିଚ୍ଛେଦ, ମିଳନ, ବିଚ୍ଛେଦ ସବୁକିଛି ଜୀବନର ଏକ ଅଂଶ ଏବଂ ଜଣେ କୃଷ୍ଣ ଭକ୍ତ ପ୍ରତ୍ୟେକ ପରିସ୍ଥିତିକୁ ଗ୍ରହଣ କରେ ଏବଂ ଖୁସିରେ ରହେ। ଏହି କାରଣରୁ ମୟୂରପର ଶ୍ରୀକୃଷ୍ଣଙ୍କ ଜୀବନ ଦର୍ଶନର ଏକ ଦର୍ପଣ। ପୁରାଣରେ ମଧ୍ୟ ମୟୂରପରର ଉଲ୍ଲେଖ ଅଛି। କୁହାଯାଏ ଯେ ମୟୂରପରରେ ଏକ ବିଶେଷ ଶୀତଳତା ଏବଂ ପବିତ୍ରତା ଅଛି। ବର୍ଷା ବିନ୍ଦୁ ପଡ଼ିବା ମାତ୍ରେ ମୟୂର ନାଚିବା ଆରମ୍ଭ କରେ ଏବଂ ଏହି ଆନନ୍ଦଦାୟକ ଭାବନା ଶ୍ରୀକୃଷ୍ଣଙ୍କ ଲୀଳା ସହିତ ଜଡ଼ିତ। ଯେପରି ମୟୂର ନୃତ୍ୟ ସହିତ ବର୍ଷାକୁ ସ୍ୱାଗତ କରେ, ସେହିପରି ଯେତେବେଳେ ଭକ୍ତ ଭକ୍ତି ବର୍ଷା କରନ୍ତି, ସେତେବେଳେ ଈଶ୍ୱର ଆନନ୍ଦରେ ନୃତ୍ୟ କରନ୍ତି। ମୟୂରପର ଅନନ୍ତ ସତ୍ୟର ପ୍ରତୀକ ଯେ ଈଶ୍ୱର ଏବଂ ଭକ୍ତଙ୍କ ମଧ୍ୟରେ ସମ୍ପର୍କ ଆନନ୍ଦ ଏବଂ ଖୁସିରେ ପରିପୂର୍ଣ୍ଣ। ଏହା ବ୍ୟତୀତ ମୟୂରପରର ଆକୃତି ମଧ୍ୟ ସ୍ୱତନ୍ତ୍ର। ଏହାର ଏକ ଚକ୍ଷୁ ପରି ଆକୃତି ଅଛି ଯାହାକୁ ଜ୍ଞାନନେତ୍ର କୁହାଯାଏ। ଏହା ସୂଚିତ କରେ ଯେ ଶ୍ରୀକୃଷ୍ଣ କେବଳ ରାସଲୀଳା ପୁରୁଷୋତ୍ତମ ନୁହନ୍ତି, ବରଂ ଯୋଗେଶ୍ୱର ମଧ୍ୟ, ଯାହାଙ୍କ ଦୃଷ୍ଟି ସୃଷ୍ଟିର ପ୍ରତ୍ୟେକ କୋଣରେ ପହଞ୍ଚିଥାଏ। ମୟୂରପର ଏହି ଦିବ୍ୟ ଦୃଷ୍ଟି ଏହି ଆଧ୍ୟାତ୍ମିକ ଜ୍ଞାନର ପ୍ରତୀକ। ମୟୂରପରରେ ଆଉ ଏକ ଗଭୀର ବାର୍ତ୍ତା ଲୁଚି ରହିଛି, ତାହା ହେଉଛି ଅହଙ୍କାରହୀନତା। ଯେପରି ରାଜାମାନଙ୍କ ମୁକୁଟରେ ଭାରି ମଣି ଥାଏ, ସେହିପରି ଅହଙ୍କାର ଏବଂ
ଆଡ଼ମ୍ବର ମଧ୍ୟ ଏଥିରେ ଲୁଚି ରହିଛି। କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ମୟୂରପର ପିନ୍ଧିଥିଲେ ସେତେବେଳେ ଏହା ଶିକ୍ଷା ଦେଇଥିଲା ଯେ ପ୍ରକୃତ ସୌନ୍ଦର୍ଯ୍ୟ ନମ୍ରତାରେ ରହିଛି। ଈଶ୍ୱର ନିଜେ ଦେଖାଇଥିଲେ ଯେ ସେ କେବଳ ପ୍ରାସାଦର ଦେବତା ନୁହନ୍ତି, ସେ ଗୋପାଳକମାନଙ୍କର ସାଥୀ, କ୍ଷୀରଦାସୀମାନଙ୍କର ପ୍ରିୟ, ବୃନ୍ଦାବନର ରାସ୍ତାର ବଂଶୀବାଦକ। ତାଙ୍କର ମୁକୁଟ ହେଉଛି ମୟୂରପର, କାରଣ ସେ ପ୍ରକୃତି ଏବଂ ସାଧାରଣ ଜୀବନର ନିକଟତର। ସେଥିପାଇଁ ତୁଳସୀ ମାତା, ରାଧାରାଣୀ ଏବଂ ମୟୂରପର ଏହି ତିନିଜଣ ଏକ ସୂତ୍ରରେ ବନ୍ଧା ହୋଇଛନ୍ତି। ତୁଳସୀ ବିନା ଭୋଗ ଅସମ୍ପୂର୍ଣ୍ଣ, ରାଧା ବିନା କୃଷ୍ଣ ଅସମ୍ପୂର୍ଣ୍ଣ ଏବଂ ମୟୂରପର ବିନା କୃଷ୍ଣଙ୍କ ପ୍ରତିମୂର୍ତ୍ତି ଅସମ୍ପୂର୍ଣ୍ଣ। ତୁଳସୀ ମା ଭକ୍ତିର ପଥ, ରାଧାରାଣୀ ପ୍ରେମର ଶୀର୍ଷ ଏବଂ ମୟୂରପର ସେହି ଭକ୍ତି ଏବଂ ପ୍ରେମର ଏକ ପ୍ରାକୃତିକ ପ୍ରତୀକ। ଯେତେବେଳେ ଆପଣ କୃଷ୍ଣଙ୍କ ଉପରେ ଧ୍ୟାନ କରିବେ, ତାଙ୍କ ମସ୍ତକରେ ଥିବା ମୟୂରପରକୁ ମନେ ପକାନ୍ତୁ। ଏହା ଆପଣଙ୍କୁ ପ୍ରକୃତି, ନମ୍ରତା, ଆନନ୍ଦ ଏବଂ ଜ୍ଞାନକୁ ପ୍ରେମ କରିବାକୁ ପ୍ରେରଣା ଦେବ। ଶ୍ରୀକୃଷ୍ଣଙ୍କ ମସ୍ତକରେ ଥିବା ମୟୂରପରର ରହସ୍ୟ ଏହା ଆମକୁ ଶିକ୍ଷା ଦିଏ ଯେ ଜୀବନକୁ ସୁନ୍ଦର କରିବା ପାଇଁ ଆମକୁ ପ୍ରକୃତିକୁ ଭଲ ପାଇବାକୁ ପଡ଼ିବ, ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ, ପ୍ରତ୍ୟେକ ପରିସ୍ଥିତିକୁ ଜୀବନର ରଙ୍ଗ ଭାବରେ ଗ୍ରହଣ କରିବାକୁ ପଡ଼ିବ ଏବଂ ଭଗବାନଙ୍କୁ ଆମର ସର୍ବୋତ୍ତମ ପ୍ରେମ ପ୍ରଦାନ କରିବାକୁ ପଡ଼ିବ। ଯେତେବେଳେ ଆମେ ଏହା କରୁ, ଶ୍ରୀକୃଷ୍ଣ ଆମର ଛୋଟ ଛୋଟ ଇଙ୍ଗିତକୁ ମଧ୍ୟ ତାଙ୍କ ମସ୍ତକରେ ମୟୂରପର ପରି ପିନ୍ଧିଥାନ୍ତି। ଏହା ହେଉଛି ସେହି ମୟୂରପରର ପ୍ରକୃତ ରହସ୍ୟ।